ଯେହେତୁ କମ୍ପ୍ଲେନେଣ୍ଟ ନିଜେ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ସିଏ କରିଛନ୍ତି ମୋ ବିରୁଦ୍ଧରେ, ମୁଁ ପ୍ରତିଦିନ ଆସୁଛି କୋର୍ଟରେ ଅନେକ ସମୟ ଧରି ବସି ନ ଖାଇ ନପି ବସିକି ରହୁଛୁ, ଯେତେ କାମ ଥିଲେ ବି କୋର୍ଟକୁ ସମ୍ମାନ ଜଣାଇକି ନ୍ୟାୟପାଳିକାକୁ ସମ୍ମାନ ଜଣାଇକି ଆମେ ଆସୁଛୁ, କିନ୍ତୁ ଟିକିଏ ସମ୍ମାନ ତାଙ୍କ ତରଫରୁ ରହିଲେ ବହୁତ ଭଲ ହୁଅନ୍ତା କି ଯଦି ପ୍ରକୃତରେ ଆପଣଙ୍କ ପାଖରେ କୌଣସି ପ୍ରକାର ତଥ୍ୟ ଅଛି ଯାହା ଅନୁସାରେ ଆପଣ ଯାହା ଆଧାରରେ ଆପଣ ଏଭଳି ଅଭିଯୋଗ ଆଣିଛନ୍ତି ଆଉ ଏତେ ଲୋକହସା ଲୋକଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ୁଛି ଆପଣଙ୍କ ଯୋଗୁଁରୁ ଆମକୁ ସମସ୍ତ ଆମ ପରିବାର ବର୍ଗକୁ, ଆପଣ ଆସିକି ସାମ୍ନା କରନ୍ତୁ। ଆଜି କୋର୍ଟରେ ଆମର ଯେଉଁ 490 କେସ୍ ଲାଗିଛି ମୋ ବିରୁଦ୍ଧରେ, ଅନୁଗୁଳ GMFC କୋର୍ଟ କଟକରେ ଥିଲା, ତା'ର ଏକ୍ଜାମିନେସନ୍ ଇନ୍ ଚିଫ୍ ହେବାର ଜରୁରୀ ଥିଲା ଏବଂ ସମନ କରାହେଇଥିଲା ବର୍ଷା ପ୍ରିୟଦର୍ଶିନୀକୁ, ତାଙ୍କର ବଡ଼ ଭଉଣୀକୁ ମଧ୍ୟ, କିନ୍ତୁ ଏଇଟା ବୋଧେ ମୁଁ ଯଦି ଭୁଲ ନ କହୁଥାଏ 3 ଡେଟ୍ କି 4 ଡେଟ୍ ହେଲାଣି ପାଖାପାଖି ବର୍ଷା ପ୍ରିୟଦର୍ଶିନୀ ଆସୁନାହାନ୍ତି କୋର୍ଟକୁ, ଏବଂ ତାଙ୍କର ବଡ଼ ଭଉଣୀଙ୍କର ଆଜି ଏକ୍ଜାମିନେସନ୍ ଇନ୍ ଚିଫ୍ ହେଲା, ତାପରେ ତାଙ୍କର କ'ଣ ଏକ୍ଜିବିଟ୍ କରିଛନ୍ତି ଆଣ୍ଡ ନେକ୍ସଟ ଡେଟ୍ ଯେଉଁଟା ଫିକ୍ସ ହେବ ସେଥିରେ ତାଙ୍କର କ୍ରସ୍ ଏକ୍ଜାମିନେସନ୍ ଷ୍ଟାର୍ଟ ହେବ। ଆଣ୍ଡ ଆଇ ରିଏଲି ଏକ୍ସପେକ୍ଟ କି ଯେହେତୁ କମ୍ପ୍ଲେନେଣ୍ଟ ନିଜେ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ସିଏ କରିଛନ୍ତି ମୋ ବିରୁଦ୍ଧରେ, ମୁଁ ପ୍ରତିଦିନ ଆସୁଛି କୋର୍ଟରେ ଅନେକ ସମୟ ଧରି ବସି ନ ଖାଇ ନପି ବସିକି ରହୁଛୁ, ଯେତେ କାମ ଥିଲେ ବି କୋର୍ଟକୁ ସମ୍ମାନ ଜଣାଇକି ନ୍ୟାୟପାଳିକାକୁ ସମ୍ମାନ ଜଣାଇକି ଆମେ ଆସୁଛୁ, କିନ୍ତୁ ଟିକିଏ ସମ୍ମାନ ତାଙ୍କ ତରଫରୁ ରହିଲେ ବହୁତ ଭଲ ହୁଅନ୍ତା, କାରଣ ସେ ନିଜେ ଜଣେ ଆଇକନ୍ ବୋଲି ଯେତେବେଳେ କୁହନ୍ତି ଓ ଲୋକ ଯେତେବେଳେ ମାନୁଛନ୍ତି, ତାଙ୍କଠୁ ଶିଖିକି ଅନ୍ୟମାନେ ଏମିତି ଭୁଲ ନ କରନ୍ତୁ, କାରଣ ଏଇଟା କୌଣସି ବଡ଼ ମେଣ୍ଟାଲ ବା ଫିଜିକାଲ କ୍ରୁଏଲିଟିଠୁ ମାନେ କମ୍ ନୁହେଁ। ଦିସ୍ ଇଜ୍ ରିଏଲି ଭେରି ଭେରି ବ୍ୟାଡ୍ ହ୍ୟାବିଟ୍, ବ୍ୟାଡ୍ ପ୍ରାକ୍ଟିସ୍। ଆଇ ସିନ୍ସିୟରଲି ରିକ୍ୱେଷ୍ଟ ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ଅନୁରୋଧ କରିବି ମୋର ଅନ୍ତରାତ୍ମା ଭିତରୁ କି ଯଦି ପ୍ରକୃତରେ ଆପଣଙ୍କ ପାଖରେ କୌଣସି ପ୍ରକାର ତଥ୍ୟ ଅଛି ଯାହା ଅନୁସାରେ ଆପଣ ଯାହା ଆଧାରରେ ଆପଣ ଏଭଳି ଅଭିଯୋଗ ଆଣିଛନ୍ତି ଆଉ ଏତେ ଲୋକହସା ଲୋକଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ୁଛି ଆପଣଙ୍କ ଯୋଗୁଁରୁ ଆମକୁ ସମସ୍ତ ଆମ ପରିବାର ବର୍ଗକୁ, ଆପଣ ଆସିକି ସାମ୍ନା କରନ୍ତୁ, ତଥ୍ୟ ପ୍ରମାଣ ରଖନ୍ତୁ, ଆଉ ଯଦି ନାହିଁ ତାହେଲେ ୱିଡ୍ର କରନ୍ତୁ ଅଯଥାରେ ଏସବୁ ଜିନିଷକୁ। ମିଛ କେସ୍ ଗୁଡ଼ାକୁ ଅଧିକା ଦିନ ଘୋଷାଡ଼ିଲେ କାହା ପାଇଁ ଭଲ ହୁଏନି। ଆଉ ଏଇ ପ୍ରତ୍ୟେକଟି କେସ୍ ତାଙ୍କର ମୁଁ ଆରମ୍ଭରୁ ବି କହିଥିଲି, ଆଜି ବି କହୁଛି, ଯାହା ଯାହା ଅଭିଯୋଗ ସେ ଆଣିଛନ୍ତି ମୋ ବିରୁଦ୍ଧରେ ବା କାହା ବିରୁଦ୍ଧରେ ବି ମୋ ସହିତ ଜଡ଼ିତ, କୌଣସି ଅଭିଯୋଗର ସତ୍ୟାସତ୍ୟ କିଛି ନାହିଁ ତାଙ୍କ ପାଖରେ, କୌଣସି ଗୋଟିଏ ପରସେଣ୍ଟର ବି ଟ୍ରୁଥ୍ ନାହିଁ, ଅନେଷ୍ଟି ତାଙ୍କ ପାଖରେ ନାହିଁ। ଦୁଃଖ ଲାଗୁଛି କି ଏଭଳି ଜଣେ ମହିଳା ଯାହାଙ୍କୁ ମୁଁ ଦିନେ ଏତେ ଭଲ ପାଉଥିଲି, ଏତେ ଭଲ ପାଇଥିଲି, ଏତେ ସମ୍ମାନ କରିଥିଲି ଏବଂ ସବୁବେଳେ ଚେଷ୍ଟା କରିଥିଲି ସମାଜରେ ତାଙ୍କୁ ସମସ୍ତେ କେମିତି ସମ୍ମାନ କରନ୍ତୁ, କିନ୍ତୁ ଗତ 5 ବର୍ଷ ହେବ ସେ ଯେଉଁଭଳି ଭାବରେ ତାଙ୍କର ଯେଉଁ ଫେସ୍ଟା ତାଙ୍କର ଯେଉଁ ସାଇଡ଼୍ଟା ସେ ଦେଖାଉଛନ୍ତି, ଯେଉଁଟା ଦୁନିଆ ଏପର୍ଯ୍ୟନ୍ତ ବି ଭଲ ଭାବରେ ଦେଖିନି, କିନ୍ତୁ ଆଗକୁ ଆହୁରି ବହୁତ କିଛି ନ ଦେଖନ୍ତୁ, କାରଣ ତାଙ୍କ ଫ୍ୟାନ୍ସମାନଙ୍କର ମନ ଭାଙ୍ଗିଯିବ। ଯେଉଁଟା ମୁଁ ଦେଖିଛି ସବୁ କଥା ସେଇଟା ନ ଦେଖନ୍ତୁ, ସବୁ ନ ଜାଣନ୍ତୁ, ସେଥିପାଇଁ ସେ ଆସି କୋର୍ଟକୁ ଅନର୍ କରନ୍ତୁ, କେସ୍ କରିଛନ୍ତି ଯଦି ଆସନ୍ତୁ ସାମ୍ନା କରନ୍ତୁ, ଯଦି ମୁଁ ଦୋଷୀ ଅଛି ଦଣ୍ଡ ମୋତେ ମିଳିବ, ଯଦି ଦୋଷୀ ନାହିଁ ତାହେଲେ କାହିଁକି ଆସିକି ଏମିତି ଦୌଡ଼ିବ କି ଭୋଗିବ। ସମସ୍ତଙ୍କୁ ଏମିତି ଟର୍ଚର୍ କରିବାର ପ୍ରାକ୍ଟିସ୍ ସମସ୍ତେ ଛାଡ଼ିଦେବା କଥା। ଆଜି କୋର୍ଟରେ ଆଜ୍ଞା, ଆଜି କୋର୍ଟରେ ଆଜ୍ଞା ଏକ୍ଜାମିନେସନ୍ ଇନ୍ ଚିଫ୍ ଥିଲା, ତ ବର୍ଷାଙ୍କୁ ସମନ କରାଯାଇଥିଲା ତାଙ୍କ ଭଉଣୀକୁ ବି, ବଟ୍ ବର୍ଷା ଆସିନଥିଲେ, ତାଙ୍କର ଭଉଣୀଙ୍କର ହେଲା, ଆଉ କ୍ରସ୍ ଏକ୍ଜାମିନେସନ୍ ତାଙ୍କ ଭଉଣୀଙ୍କର ବି ଆରମ୍ଭ ହେବ, ଆଉ ନେକ୍ସଟ ଡେଟ୍ ବି ଆଇ ବିଲିଭ୍ ଆଶା କରୁଛି କି କୋର୍ଟ ତାଙ୍କୁ ପୁଣି ସମନ କରିବେ, ବଟ୍ ସେ ଆସିବାଟା ହେଉଛି ବଡ଼ କଥା ଆଜ୍ଞା। ଏଠି ବାହାରେ ବର୍ଷା ଆସୁଛନ୍ତି, ବର୍ଷା ପଡ଼ୁଛି, ହଇରାଣ କରୁଛନ୍ତି ସମସ୍ତଙ୍କୁ, କୋର୍ଟ ଭିତରକୁ ଆସୁନାହାନ୍ତି। ଅଫରୋଜ ଅହମ୍ମଦ, କ୍ୟାଡର APP, GMFC, UTP, କଟକ। ଆଜି ଏଇ ମାମଲାରେ ଯେ ଇନଫର୍ମେଣ୍ଟ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଭଉଣୀ ଶ୍ରୀମତୀ ବନାନୀ ଦଳେଇ ସେ ଆଜି କୋର୍ଟରେ ପ୍ରେଜେଣ୍ଟ ହେଲେ ଏବଂ ତାଙ୍କର ସାକ୍ଷ୍ୟ ଗ୍ରହଣ କରାଗଲା ଏବଂ ପ୍ରୋସିକ୍ୟୁସନ୍ ତାଙ୍କର ଚିଫ୍ କଲା ପରେ, ଏକ୍ଜାମିନେସନ୍ ଚିଫ୍ ହେଲା ପରେ ତାପରେ ନେକ୍ସଟ ଯେଉଁଟା ରହିଲା ତାଙ୍କ ଯେଉଁ ଲର୍ଣ୍ଣେଡ଼୍ ଡିଫେନ୍ସ କାଉନସିଲ୍ ଯିଏକି ଆମର ଅନୁଭବ ମହାନ୍ତି ଏକ୍ୟୁଜ୍ଡ କର, ସେ ନେକ୍ସଟ ତାଙ୍କର ରହିଲା। ସେ ଯେହେତୁ ସମୟ ହେଲା ନାହିଁ, କୋର୍ଟ ଫିକ୍ସଡ଼ କଲେ 23 ଏଇ ମନ୍ଥର 23 ତାରିଖକୁ ତାଙ୍କ ନେକ୍ସଟ କ୍ରସ୍ ଏକ୍ଜାମିନେସନ୍ ପାଇଁ ରହିଛି। ଯାହା ଆମକୁ କହିଲେ କି ବର୍ଷା ଅନୁପସ୍ଥିତ ରହୁଛନ୍ତି, ତେଣୁକରି ତା ପାଇଁ କ'ଣ ସମନ କରାଯିବ? ସେଇଟା କୋର୍ଟର ପ୍ରୋସିଜର, ସମନଟା ହେବ, ସମନଟା ହେଲା ପରେ ସେ ଆସିବେ। ଦୁଇଥର ସମନ ହେଇଛି, ସେଇଟା ସଫିସିଏଣ୍ଟ ହେଇନି, ତା ହେଇକି ଆସିବେ ଆଉ, ସେମିତି କିଛି ହେଇନି। ଦେର୍ ଇଜ୍ ନୋ NBW ଏମିତି କିଛି, ସେ ବିଷୟରେ ସେଇଟା ସେମିତି କିଛି ପ୍ରୋସିଡ଼ିଂ ହେଇନି।
498 ଗୋଟେ ବର୍ଷା ଦେଇଥିଲେ କମ୍ପ୍ଲେନ୍ ନିର୍ଯାତନା ହେଉଥିଲା ବୋଲି, ତ ତାର ଟ୍ରାଏଲ୍ ପ୍ରୋସେସ୍ ଚାଲିଛି। ଦୁଇ ଥର କୋର୍ଟରୁ ସମନ ଗଲା ପରେ ବି କମ୍ପ୍ଲେନେଣ୍ଟ ଆପିୟର କରୁନାହାନ୍ତି, ମାନେ ବର୍ଷା ଆସୁନାହାନ୍ତି। ବଟ୍ ଚାର୍ଜସିଟ୍, ୱାନ୍ ଅଫ୍ ଦ ଚାର୍ଜସିଟ୍ ୱିଟନେସ୍ ଆଜି ଏକ୍ଜାମିନ୍ ହେଇଛନ୍ତି ତାଙ୍କ ବଡ଼ ଭଉଣୀ। ଖାଲି ତାଙ୍କର ଏକ୍ଜାମିନେସନ୍ ଇନ୍ ଚିଫ୍ ସରିଛି, କ୍ରସ୍ ହେବ ପୁଣି ଜୁଲାଇ 23 ଅଛି ଆଉ।